ସମ୍ବଲପୁର ସଦର ଥାନା ଆଇଆଇସିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ହୋମଗାର୍ଡ଼। ହୋମଗାର୍ଡ଼ ପ୍ରଶାନ୍ତ ବେହେରାଙ୍କୁ ଆଇଆଇସି ଜ୍ୟୋତ୍ସ୍ନାରାଣୀ ବେହେରା ଦୁର୍ବ୍ୟବହାର କରିବା ସହିତ ଡ୍ୟୁଟି କରିବା ପାଇଁ ମନା କରୁଛନ୍ତି। ଦୀର୍ଘ ଛଅ ମାସ ହେବ ଡ୍ୟୁଟି ମିଳିନଥିବା ବେଳେ ଦରମା ମଧ୍ୟ ଛଅ ମାସର ମିଳିନାହିଁ। ହୋମଗାର୍ଡ଼ ଆଇଆଇସିଙ୍କୁ ଗୋଡ଼ ଧରି ନେହୁରା ହେଲେ ବି ଶୁଣୁନାହାନ୍ତି। ଏନେଇ ପ୍ରଶାନ୍ତ ବେହେରା ଏବଂ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତାକେ ଯେନ୍ତା ସେ ପୋଷିଥିଲା ତୁ ତାକେ ହେନ୍ତା ବୁଝବୁ ଯା ବୋଲିକିରି ବୋଲୁଛ। ଆଉ ବିଲକୁଲ ନାଇଁ ବୋଲିଛନ୍ କମାନ କାଟ କାଟ ବୋଲି ମୁଇଁ ପାଞ୍ଚ ଥର ଗଲିନ ବିଲକୁଲ ନାଇଁ କାଟୁ ବୋଲିଛନ୍। ନାଇଁ କାଟବା କେତେ କେତେ ମୁସ୍କିଲରେ ପରିବାର ଚଳୁଛନ୍ କେତେ ମୁସ୍କିଲରେ ଚଳୁଛେ ମୁଇଁ ଟାଡ଼େ ଭୁକେ ରହିଗଲା ଲେଖେ ରହିଯାଉଛେ। ମୋ ପାଖରେ ଆଉ ଇନକମ୍ ନାହିଁ, ଟଙ୍କା 8000 କି 9000 ଦେଉଥିଲେ ଅଧା କୋଟି ହେଇଯାଉଥିଲା।